ପୁରୀ ପାଇଁ ଆମେ ଆଶା ରଖୁଛୁ ଜଣେ ଯୁବ ପ୍ରାର୍ଥୀ ଏବଂ ଆମେ ଦେଖି ସାରିଲୁଣି ବିଜେଡି ଶାସନ ଏବଂ ବିଜେପି ଶାସନରେ ପୁରୀର ସେଭଳିଆ କୌଣସି ଆଖି ଦୃଶିଆ ପରିବର୍ତ୍ତନ ହେଲା ଦେଖାଯାଉନି। ଆପଣ ଦେଖିପାରୁଥିବେ ପ୍ରତ୍ୟେକ ଗଳି କନ୍ଦିରେ ବର୍ତ୍ତମାନ ନିଶାର ବେପାର ଚାଲିଛି ଏବଂ ଯୁବ ସମାଜ ପଥଭ୍ରଷ୍ଟ। ପୁରୀ ସହରରେ ଆପଣ ଏତେ ପଇସା ଖର୍ଚ୍ଚ ପରେ ସୁଦ୍ଧା ଆପଣ ପୁରୀ ସହରରେ ଏଣ୍ଟ୍ରି କଲା ବେଳକୁ ଆପଣ ପାଇବେ ମଦ ଦୋକାନ, ପୁରୀ ସହର ଏକ୍ଜିଟ୍ କଲା ବେଳକୁ ଆପଣ ପାଇବେ ମଦ ଦୋକାନ। ଶ୍ରୀମନ୍ଦିର ଚାରିପଟୁ ଆପଣ 500 ମିଟର 1 କିଲୋମିଟର ରାଡିୟସରେ ଆପଣ ଦେଖିବେ ଗଦା ଗଦା ମାଳ ମାଳ ମଦ ଦୋକାନ। ଯାହାଫଳରେ ଯୁବ ସମାଜ ଏବଂ ପୁରୀ ସହରରେ ନିଶା ବେପାର ଏତେ ମାତ୍ରାରେ ବ୍ୟାପି ଯାଇଛି। ପ୍ରତ୍ୟେକ ଛକରେ ଆପଣ ଦେଖିପାରୁଥିବେ ଅଇତ କରିଡର ମଧ୍ୟରେ ମଧ୍ୟ ଯୁବକଙ୍କୁ ଗୋଡେଇକି ଖଣ୍ଡାରେ ଆକ୍ରମଣ କରିଦେଉଛନ୍ତି। ନିଶା ଖାଇକି ଏଭଳି ଉତ୍ପାତ ହେଉଛନ୍ତି। ଏଭଳିକି ଶ୍ରୀମନ୍ଦିର ଭିତରୁ ମଧ୍ୟ ବ୍ରାଉନ ସୁଗାର ବାହାରିବାର ଆମେ ଦେଖିଲୁଣି ଗଣମାଧ୍ୟମ ଦ୍ୱାରା। ଏହା ପୁରୀ ସହର ପ୍ରତି ଗୋଟେ କଳଙ୍କିତ ଅଧ୍ୟାୟ ସୃଷ୍ଟି କରୁଛି। କାରଣ ବିଶ୍ୱ ବ୍ରହ୍ମାଣ୍ଡର ଦେବତା ମହାପ୍ରଭୁ ଜଗନ୍ନାଥ ଏଠି ମଦ ମାଂସ ସମ୍ପୂର୍ଣ୍ଣ ବନ୍ଦ କରିବା ଜାଗାରେ ପୁରୀ ସହରକୁ ଯୋଉ ଭଳିଆ ମଦ ମାଂସ ଏବଂ ନିଶାରେ ରାଜ୍ୟ ସରକାର ଏବଂ ବର୍ତ୍ତମାନର ଯୋଉ ରାଜନୈତିକ ଦଳ ନେତାମାନେ ଅଛନ୍ତି ତା ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। କାରଣ ତାଙ୍କୁ ରାଲି ପାଇଁ ତାଙ୍କୁ ଯୁବ ସମାଜ ଦରକାର ଆଉ ତା ପାଇଁ ପଥଭ୍ରଷ୍ଟ ଯୁବ ସମାଜ ଯୋଉମାନଙ୍କୁ ପ୍ରବଳ ମାତ୍ରାରେ ନିଶା ଖୁଆଇକି ନିଶାଗ୍ରସ୍ତ କରିକିରି ତାଙ୍କୁ ଶିକ୍ଷିତ କରୁନାହାନ୍ତି। ଶିକ୍ଷା କ୍ଷେତ୍ରରେ କୌଣସି ଅବଦାନ ନାହିଁ, ଯାହାଫଳରେ ଯୁବ ସମାଜ ପଥଭ୍ରଷ୍ଟ ହେଇଯାଉଛି। ପୁରୀ ସହରରେ ଯଦି ଯୁବ ସମାଜ ପଥଭ୍ରଷ୍ଟ ହେବ ତାପରେ ଜଗନ୍ନାଥ ସଂସ୍କୃତି ପାଇଁ ଆଗାମୀ ଦିନ ଜାଗା ଆଖଡା ଲୋପ ପାଇଯିବାକୁ ବସିଛି। ସେଥିପାଇଁ ଆମେ ଆଶା ରଖୁଛୁ ପୁରୀ ସହରରେ ଗୋଟେ ନୂତନ ଚେହେରା ଯିଏ ପୁରୀ ସହରକୁ ଶିକ୍ଷାରେ ଆଗକୁ ନେଇପାରିବେ। ଆପଣ ଦେଖିପାରୁଥିବେ ପୁରୀ ଜିଲ୍ଲାରେ 20 ଲକ୍ଷ ଲୋକ ଶିକ୍ଷା ସ୍ୱାସ୍ଥ୍ୟ ଅବସ୍ଥା ପୁରୀ ମେଡିକାଲ ଉପରେ ଡିପେଣ୍ଡ କରୁଥିବା ସମୟରେ ପ୍ରତ୍ୟେକ ଦିନ ହଜାର ହଜାର ଲୋକ ପୁରୀରୁ ବାହାରକୁ କଟକକୁ ରେଫର ହେଉଛନ୍ତି। ସ୍ୱାସ୍ଥ୍ୟ ସେବାରେ ପୁରୀର କୌଣସି ରାଜନୈତିକ ଦଳ ଏପର୍ଯ୍ୟନ୍ତ ପୁରୀ ମେଡିକାଲ ଉପରେ ଗୋଟେ ଅଲ୍ଟ୍ରାସାଉଣ୍ଡ ବି 24 ଘଣ୍ଟା ଲୋକଙ୍କୁ ମିଳିପାରୁନାହିଁ। ସେଥିପାଇଁ ଆପଣ ଦେଖିପାରୁଥିବେ ସ୍ୱାସ୍ଥ୍ୟଠୁ ଆରମ୍ଭ କରି ପୁରୀ ସହରର ଜୀବନ ଜୀବିକା ଉପରେ ଲୋକଙ୍କ ପ୍ରଭାବ ପଡୁଛି। ଯୁବ ସମାଜ ପଥଭ୍ରଷ୍ଟ ହେଇଯାଇଛନ୍ତି। ପ୍ରଶାସନ ସମ୍ପୂର୍ଣ୍ଣ ଆଖି ମୁଜି ଦେଇଛି। ଲକ୍ଷ ଲକ୍ଷ ଟଙ୍କାର ବ୍ରାଉନ ସୁଗାର ପୁରୀ ସହରରୁ ଜବାବ ଦଉଛି ଏବଂ ବଡ ବଡ ଅଧିକାରୀ ମାନେ ମଧ୍ୟ ବର୍ତ୍ତମାନ ପୁରୀ ସହରରୁ ଗୋଟେ ରୋଜଗାରର ପେଣ୍ଠ ଭାବି ଦେଇଛନ୍ତି। ସମସ୍ତେ ଚିନ୍ତା କରୁଛନ୍ତି ଆମେ ପୁରୀକି ଯିବୁ, କାରଣ ପୁରୀକୁ ରାଜ୍ୟ ସରକାର ଯୋଉ ବର୍ଷା କରୁଛନ୍ତି ଅର୍ଥର ବର୍ଷା, ତାପରେ ଶହ ଶହ କୋଟି ଟଙ୍କା ହରିଲୁଟ କରିବା ପାଇଁ ତାଙ୍କୁ ସୁବିଧା ହଉଛି। କୋଶ୍ଚିନ୍ କରିବାକୁ କେହି ନାହାନ୍ତି। 27 ବର୍ଷ ନିରବଚ୍ଛିନ୍ନ ଭାବେ ସରକାର ରହିବା ପରେ ଏକଛତ୍ରବାଦ ଶାସନ ବର୍ତ୍ତମାନ ସମଗ୍ର ଓଡିଶାରେ ଏବଂ ବିଶେଷ କରି ପୁରୀରେ ଦେଖିବାକୁ ପଡୁଛି। ସରକାରୀ ବ୍ୟବସ୍ଥାରେ ଆପଣ ଦେଖୁଥିବେ ସମସ୍ତେ ମୋଟା ଅଙ୍କର ଟଙ୍କା ନଦେଲେ ଆପଣ ଜମି ରେଷ୍ଟ୍ରିଟେ ମଧ୍ୟ ହେଇପାରୁନି। ପଟ୍ଟାଟିଏ ମଧ୍ୟ ଆପଣ ମୋଟା ଅଙ୍କର ଟଙ୍କା ନଦେଲେ ହେଇପାରୁନି। ପ୍ରତ୍ୟେକ ସ୍ତରରେ ଆପଣ ଦେଖିବେ ପିଓନଠୁ OS ଅଫିସର ମାନେ ସମସ୍ତେ ବର୍ତ୍ତମାନ କୋଟିପତି ଏବଂ ସାଧାରଣ ଲୋକଟେ ଗରିବଠୁ ଆହୁରି ତଳକୁ ହେଇଯାଉଛି ଏବଂ ତା ପିଲାମାନେ ନିଶାରେ ବର୍ତ୍ତମାନ କିଏ ଜୁଆ ଖେଳରେ କିଏ ସ୍ତ୍ରୀର ବେକ କାଟି ଦଉଛି। ଏବଂ ଆପଣ ଦେଖିବେ ଗୋଟେ ପୁରୀ ସହରରେ କୁମାର ପୂର୍ଣ୍ଣିମା ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ ଗୋଖା ସହିତ ଆରମ୍ଭ ବିଭିନ୍ନ ଜାଗାରେ ଜୁଆ ପାଲି ଚାଲିଥିବା ସମୟରେ ମଧ୍ୟ ଗୋଟେ ସାଧାରଣ ପୁଲିସ ବାହିନୀ ଆଜି ପର୍ଯ୍ୟନ୍ତ ଗୋଟେ ଜୁଆ ପାଲି ସିଜ୍ କରିପାରିଲାନି। ଏଥିରୁ କଷ୍ଟ ପ୍ରମାଣିତ ପୁରୀ ସହର ଆଇନ କାନୁନ ପରିସ୍ଥିତି ସମ୍ପୂର୍ଣ୍ଣ ଭୁଷୁଡି ପଡୁଛି। ପ୍ରଶାସନିକ ଅଧିକାରୀ ସହିତ ସ୍ଥାନୀୟ ଲୋକ ପ୍ରତିନିଧିମାନଙ୍କ ମଧୁ ଚନ୍ଦ୍ରିକା ଫଳରେ ପୁରୀ ସହର ନଷ୍ଟ ହବାକୁ ବସିଛି। ନିଶ୍ଚିନ୍ତ ପୁରୀବାସୀ ଏଥର ଗୋଟେ ଏଭଳି ବ୍ୟକ୍ତିତ୍ୱଙ୍କୁ ପୁରୀ ସହରରେ ବିଧାୟକ କରିବେ ଯିଏ ଲୋକଙ୍କର ସମସ୍ୟା, ସ୍ୱାସ୍ଥ୍ୟଗତ ସମସ୍ୟା, ଜମିଜମା ସମସ୍ୟା, ଶ୍ରୀମନ୍ଦିର ସମସ୍ୟା ଏବଂ ପୁରୀ ସହରର ଯୋଉ ସମୁଦ୍ର କୂଳରେ ଯୋଉ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି ତାକୁ ଆଖିରେ ରଖିବେ ଏବଂ ଗଛ ଜଙ୍ଗଲ କାଟି ଯୋଉ କଂକ୍ରିଟର ପାହାଡ ଜଗନ୍ନାଥ ବଲ୍ଲଭ ଗୋଟେ ବିରାଟ ଏକ ଉଦ୍ୟାନ ଥିଲା ଜଗନ୍ନାଥ, ତାକୁ କାଟି କଂକ୍ରିଟର ପାହାଡ କରିଦେଲେ। ଏବେ ପଶୁ ପକ୍ଷୀଠୁ ଆରମ୍ଭ କରି ସମସ୍ତଙ୍କ ପାଇଁ ବିପଦର ସ୍ଥାନ ପାଲଟି ଯାଇଛି ପୁରୀ ସହର। ଆଉ ଆପଣ ମନ୍ଦିରରେ ଜଗନ୍ନାଥ ମନ୍ଦିରରେ ମାଙ୍କଡ ବି ଆଉ ପାରା ଦେଖିବାକୁ ପାଉନାହାନ୍ତି। ଏହା ମଧ୍ୟ ଦୁର୍ଭାଗ୍ୟର କଥା। ପୁରୀ ସହର ଲୋକ ଆସନ୍ତି ଜଗନ୍ନାଥ ମନ୍ଦିରରେ ମାଙ୍କଡ ଦେଖିବା ପାଇଁ, ତାହା ବି ମଧ୍ୟ ବିଲୋପ ହେଇଗଲାଣି। କାରଣ ଚାରିଆଡେ ରାଜ୍ୟ ସରକାର ଉନ୍ନତିର ନାଁରେ ଯୋଉ ଗଛ ଜଙ୍ଗଲ କାଟି ଯୋଉ ପରିସ୍ଥିତି ସୃଷ୍ଟି କରିଛନ୍ତି ତା ବିରୁଦ୍ଧରେ ନିଶ୍ଚିତ ସ୍ୱର ଉତ୍ତୋଳନ କରିବା ପାଇଁ ଗୋଟେ ଯୁବ ପ୍ରାର୍ଥୀ ଏବଂ ଗୋଟେ ନିରପେକ୍ଷ ପ୍ରାର୍ଥୀ ଦରକାର। ସେ ଯେଉଁ ଦଳର ହଉନା କାହିଁକି, ସ୍ୱାଧୀନ ପ୍ରାର୍ଥୀ ହଉନା କାହିଁକି, ଆମେ ତାକୁ ସମର୍ଥନ କରିବୁ। ନିଶ୍ଚିତ ରୂପେ ଏଥର ପୁରୀ ସହର ଗୋଟେ ଏଭଳି ପ୍ରାର୍ଥୀ ଦେଖିବ ଯେ ଆଗାମୀ ଦିନରେ ପୁରୀକୁ ଉନ୍ନତିର ଆଗକୁ ନେଇପାରିବ।